दीदी हाँ तुम्हें कईटा कलास जे ଅଟା ଆମେ କରୁଛୁ अटा मेदुच अता कौन मेदुच ହାତରେ हाथ ले देखिए भल तो तुम हाथ तबा कल तो हाथ को कौते तबा कल ପାଣିରେ पानी ले को पानी ले ପାଇପ୍ ପାଣିରେ पाइप पानी ले कि तुम हाथ में कौन लगता ନା କେତେବେଳେ ଲାଗିଥିବ नहीं नहीं दीदी मुझे कौन कहती तुम जो धादा फादा दाऊ तो हाथ फादा भले दौ तो कौते दौ तो ସାବୁନରେ कौ ताबन ଡେଟଲ देतल तुम देतल तुम यूज करते कि दीदी तुम अता दलु तो अता तुमको दलुची ना अता तुमको दलुची ना तुम्हें अता दल तो ଅଟାକୁ ମୁଁ ଦଳୁଛି अता को तुम दल तो ना कि अता कहीं दल तो ରୁଟି ହବ लुति हम कि खाली लुति हम ना कौन बोते ରୁଟି नानी तुम्हें कौन खाए को भल पाओ लुति खाए को भल पाओ ना पुली खाए को भल पाओ ना कौन खाए को भल पाओ ପୁରୀ पुली की को पुली खाए को भल पाओ ମୁଁ हाँ ଛୋଟ ପୁରୀ थोतो पुली की आदि कौन पुली खाइब ना लुति खाइब ना कौन खाइब ନା ରୁଟି ଖାଏ लुति खाइब कहीं पुली खाइब नि कि ପୁରୀ କାଲି काली खाई कि दीदी ହଁ दीदी को काली केबे हितला କାଲି ରାତି काली केबे हितला ना काली राती କାଲି ଏଇ ତ ତୁ ତ ମୋତେ ଉତ୍ତର ଦଉନ ଦିଦି ଯେଉଁ କାଲି କହିଲ କାଲି କେବେ ହେଇଥିଲା କାଲି ମାନେ କ'ଣ କାଲି କାଲି କାଲିକି ତମେ ଦେଖତ କି ଆଉ ଦେଖିନ କହୁଛ କାଲି କାଲି କ'ଣ ଦେଖିବ ହଁ କାଲି କଥା କାଲି ଗଲା ଆଜି କଥା ଯାହା କଥା ଖଲ ନା କି ଦିଦି କହ ଦିଦି ଏ ଦିଦି ହଲ ଦିଦି ହଁ ତ ହତୁ ତ ଦିଦି ହଁ। ତମେ କହ ହତୁ ଦିଦି ହତୁ ତ ହଁ ପେଜରେ ଇଏ କଲ ନା ପୁରା ସଫ୍ଟ ହେଇଯାଉଛି ଟପ୍ ତ ମାନେ କ'ଣ ପେଦ ପକେଇ କଲ କି ଆଉ ପାନି ପକଉନ କି ନାଇଁ ତାମାନେ ପେଦ ନଷ୍ଟ କରୁନ ନାଇଁ ହେଲେ କେଉଁ ପେଦ ଭାତ ଦେବି ଭାତ ପେଦ କି ତା ଭାତ ପେଦ ଯଦି ତମେ ତକ ଦେଖିଲି କତ ପେଦ ନଷ୍ଟ କଲୁନ ଆଉ ଲୋକମାନଙ୍କୁ କହୁନ ଖାଦ୍ୟ ଜିନିଷ ନଷ୍ଟ କଲିବନି ଆଜିକାଲି ଦିଦି ଗୋ ଆଜିକାଲି ସବୁ ମୁଁ ଦେଖୁଛି ଆଜି ମାର୍କେଟରେ ଯାଇଥିଲି ସବୁ ପାତଳ କିଣିକିରି ଖାଉଛନ୍ତି ମାନେ ଭଲ କରୁଛନ୍ତି ନାଇଁ ଗଲେ କ'ଣ କରିବାକୁ ତାଙ୍କୁ କଥା ପଡ଼ୁଛି କି ଘର ଖାଇବା ଅଲଗା ଆଉ ପାର୍ସଲ ଖାଇବା ଯଦି ଘର ଖାଇବା ଭଲ ହଁ ଆଉ ଘରେ ଆଜିକାଲି ରୋଷେଇ ନ କରିକି କାହିଁକି ପାର୍ସଲ ଆଣି ଖାଉଛନ୍ତି ଠକରି ମାନେ ଠକ ଠକରି ମାନେ ହଁ ନା ନାହିଁ ଘରେ ପଡ଼ିକି ଖାଇବା ସେଇଟା ନୁହଁ ଘରେ କରି ଖାଇବାର ଯେଉଁ ମଜା ହଁ ହଁ ନା ନାହିଁ ମୁଁ କେମିତି କହୁଛି ବେ ଏମିତି କହୁନି ବେ ହାଁ ହଁ କ'ଣ ହଁ ବେ ଘରେ ଖାଇବା ମଜା ହଁ ବାହାରେ ଖାଇବା ମଜା ନାହିଁ ହଁ ଏ ଯାତ୍ରା ଷ୍ଟାଇଲ୍ କହିଦେଲ ହେ ଘରେ ଖାଅ ନିଜେ ବନେଇକିରି ଖାଅ ହଁ ନାଇଁ କି ନିଜ ହାତ ଜଗନ୍ନାଥ ନାଇଁ କି ନିଜେ ବନେଇ ଖାଇଲେ ଯେଉଁ ମଜା ବାହାରୁ କିଣିକି ଆଣି ଆସି ପଇସା ଖର୍ଚ୍ଚ କରିକିରି ହଁ ବାସି ତେଲ ବାସି ମସଲା ବାସି ସବୁ ତ ବାସି ଆଉ ସଜ ପାଇବ ନାହିଁ ନାଇଁ କି ସଜ ଜିନିଷ ଖାଇବାକୁ ଗଲେ ଘରେ ସଜ ବନେଇକିରି ଖାଅ ନାଇଁ କି ସଜ ଖାଇଲେ ଦେହ ସଜ ଭଳିଆ ରହିବ ନାଇଁ କି ଦିଦିକୁ ଏ ଦିଦି ହଲ ତମେ କେଉଁ ଦିଦି ହଁ ଦିଦି ହଁ ଗୋପୀ ଗୋପୀ ଦିଦି କି ଦିଦି ହଁ ତମେ ଯେଉଁ ପାଠ ପଢ଼ିଛ ପାଠରେ କ'ଣ ଲେଖା ହେଇଥିଲା କି କ'ଣ ରୋଷେଇ ଏମିତି କରିବାକୁ ପଡ଼େ ଏମିତି ରୋଷେଇ କର ଏମିତି କରିବାକୁ ପଡ଼ିବ ନା ଆଉ ତମେ କାହିଁ କରୁଛ ତ ନ କଲେ ହୁଅନ୍ତାନି ନିଜେ ନିଜେ ଶିଖୁଛି ନା ଶିଖୁଛ ଯେ ତମକୁ କିଏ କହିଲା କରିବା ପାଇଁ ନ କଲେ ହେବନି ନ କଲେ କ'ଣ ଖାଇବ ନିଜେ ନ କରିକି ଖାଇବ ଲୋକ ଆଉ ନିଜ କାମ ନିଜେ ନ କରିବ ତମ କାମ କ'ଣ ପଦାଲୋକ କରିଦେବେ କି ସେଇଥିପାଇଁ ଆଜିକାଲି ସବୁ ରୋଗରେ ମରୁଛନ୍ତି ହଁ ନା ନାହିଁ ମେଡ଼ିକାଲରେ ସବୁ ଟଙ୍କା ଡାବୁ ଗଣୁଛନ୍ତି ହଁ ନା ନାହିଁ ବାହାର ଜିନିଷ ଖାଇକିରି କେମିକାଲ ଜିନିଷ ଖାଇକିରି ମାନେ ଖରାପ ଜିନିଷ ଖାଇକିରି ନାଇଁ କି ଦିଦି ପେଜ ଅଛି ଫାର୍ଷ୍ଟ ଟାଇମ୍ କରୁଛି ନା ହଁ ସେଟା ପାଇଁ ଡେଲି ଟିକେ ବଡ଼ ପାଟିରେ କହୁନ ହାଁ ପେଜ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି ହଁ ସେଥିପାଇଁ ଅଟା ଟିକେ ସଫ୍ଟ ହେଇଯାଉଛି ହଉ ଆଉ ଟିକେ ଅଟା ପକେଇଦିଅ ଓକେ ହଁ ଦିଦି
ହଁ ଯେଉଁ ଗହମ ଆଗ ନା ଅଟା ଆଗ? ଗହମ ଗହମ କେଉଁଠୁ ଆସିଲା? ଚାଷ ହେଉଛି ଚାଷ ଚାଷ କିଏ କରୁଛି? କୃଷକ କୃଷକ କରୁଛି। କୃଷକ କାହିଁକି କରୁଛି? ସେ ପରିଶ୍ରମ କରୁଛି ହଁ ସିଏ କାହିଁ ପରିଶ୍ରମ କରୁଛି? ପଇସା ସିଏ ନାହିଁ ପଇସା ତାକୁ ପଇସା ଠିକ୍ ମିଳୁଛି? କୃଷକ ଜଣେ ଚାଷ କରୁଛି ତାକୁ ତା ପାରିଶ୍ରମିକ ମିଳୁଛି କି? ହଁ ନାଇଁ ଯଦି ମିଳୁନି ଦେଖୁନ ଆଜିକାଲି ଦୁନିଆରେ ଯେଉଁ ରେଟ୍ ବଢ଼ିଗଲା କହୁଛନ୍ତି କମ୍ପ୍ଲେନ୍ କରୁଛନ୍ତି କାହିଁକି? ତମେ ତାର ମାନେ କାମ ଧନ୍ଦା ନ ଦେଖିକିରି ନିଜେ କାମ ଧନ୍ଦା ନ କରିକିରି ତା ବିଷୟରେ ଆଲୋଚନା କରୁଛ ହଁ ନା ନାହିଁ? ଗୋଟେ କୃଷକ ଚାଷ କରୁଛି କେତେ କଷ୍ଟ କରୁଛି କହିଲେ ଦେଖିଆ ହଁ ନା ନାହିଁ? କେତେ କୃଷ୍ଣ କେତେ କଷ୍ଟ ହଁ ନା ନାହିଁ? ସେ କଥାରେ ଯେ କଷ୍ଟ କଲେ କୃଷ୍ଣ ମିଳେ କୃଷ୍ଣ ମିଳେ। କୃଷ୍ଣ କେଉଁଠି ଅଛନ୍ତି? କୃଷ୍ଣ ଏ ମନରେ ଏ ମନରେ ଅଛନ୍ତି। ସେଥିପାଇଁ କଷ୍ଟ କରିବନି ମାଗଣା ମାଗଣା ଖାଇବା ହେଇଯିବ କି? ଦିଦିକୁ ହଲ ତୁ କ'ଣ କହୁଥିଲି ମଣିଷ ଯେଉଁ ଖାଏ ହଁ କେମିତି ଖାଏ? ପାଟି ପାକଲେ ପାକଲେ ପାଟି ପାକଲେ ପାକଲେ ଖାଏ। ହାତଟା ପାଟି ଗଲେ ଖାଇବ ନା ହଁ ନା ନାହିଁ? ହାତ ପାଟି ଯାଏ ନା କି? ଯାଏ ଦିଦି ହଁ ତମେ କ'ଣ କହୁଥିଲେ କି ତୁମକୁ ଦିଦି ଡାକିଲେ ଭଲ ଲାଗୁଛି ନା ତମେ କ'ଣ ଡାକିଲେ ଭଲ ଲାଗିବ? ତମ ଇଚ୍ଛା ମୋ ଇଚ୍ଛା ମୁଁ ତମର କି ନେବେ ତାଙ୍ଗ ସାଙ୍ଗ ହଁ ମୁଁ ଯଦି ତମ ତାଙ୍ଗ ତମେ ବି ମୋ ତାଙ୍ଗ ହଁ ନା ନାହିଁ? ତାଙ୍ଗ ହଲ ତମେ ଯେଉଁ ତକତ ତ ତିଙ୍ଗାଳି କ'ଣ ବାହାରୁନି ତ? ନା ନାକ ତ ତିଙ୍ଗାଳି ବାହାରିଲେ ମୁଁ କାହିଁବିନି କହିଥିଲି। ନାଇଁ ସିଆଡ଼େ ହଁ ସିଆଡ଼େ ଭାବ କାହିଁକି ନା ଶୁଣ ସାଙ୍ଗ ଗୋଟେ କଥା କହୁଛି ଏ ଦିଦିରୁ ତୁମ ସାଙ୍ଗ କହିଲି ହଁ ନା ନାହିଁ? କାହିଁକିନା ଦେଖିବ ହୋଟେଲ ଫୋଟେଲରେ ମୁଁ ଦେଖିଛି ହୋଟେଲରେ ରୋଷେଇ ହେଉଥିବ ବୁଝିପାରିଲୁ ଇଆଡ଼େ ନାକ ପୋତି ଦେଉଥିବେ ସିଆଡ଼େ ସଁ ସଁ କରୁଥିବେ ତା ବାଡ଼ିକି ଦେଇ ଦେଉଥିବେ। ହଁ ହୋଟେଲର ଖାଇବା ଭଲ ଆଜିକାଲି ଖାଉଛନ୍ତି କାହିଁକି? ଜାଣି ଶୁଣି ଖାଉଛନ୍ତି ଆଉ ହଁ ଜାଣିଶୁଣି ଖାଉଛନ୍ତି ତାମାନେ ସେମାନଙ୍କର କିଛି ଆଉ ଧନ୍ଦା ଫନ୍ଦା ନାହିଁ ବୁଝିଲୁ। ଇଆଡ଼େ ମୋବାଇଲରେ ବସିକିରି ପ୍ରୋଗ୍ରାମ୍ ଦେଖିକିରି ସମୟ ବିତେଇବେ ସମୟ ବର୍ବାଦ କରିବେ ଆଉ ନିଜେ ରୁଚିକର ଖାଇବା ପାଇବେନି ହଁ ନା ନାହିଁ? ହଁ ପରା କିଣି ଆଣି ଖାଇବାଟା ଭଲ କି? ସେ ସୋଡ଼କାଏ ନାଇଁ କି? ନିଜେ ବନେଇ ଖାଇବାର ଯେଉଁ ମଜା ଯେଉଁ ନିଆରା ଢଞ୍ଚା ସେଇଟା ସବୁବେଳେ ଭଲ ନା ଆଉ ସେଇଟା ନିଜେ ବନେଇକିରି ଖାଅ ନାଇଁ କି? ହଁ ଦିଦି ହଲ ହେ ଦିଦି ହଲ ଦିଦିକୁ ହଲ ହେ ଦିଦି ଦିଦି ଦିଦିକୁ ଏ ଦିଦି କଣ ତମେ ହସୁଛ ଭଲ ତମେ ହସୁଛ ମାନେ ତମ ହସରେ ମୁଁ ଫସି ଯାଉଛି ନା କ'ଣ? ଦିଦି ହଁ ଫସିବା ମାନେ କ'ଣ ବା? ଜାଣି ଜାଣିନ କି? ଫସିବା ମାନେ ଏଇଟା ଫସିବା ଆଉ କଥା ନାହିଁ। ଯାହାକୁ ଯିଏ ରସିଲା ନା କିଆ ଭଲ କରି ବାସିଲା ନାଇଁ କି? ତମେ ମୋତେ ଫସିଛ ମୁଁ ତମେ ଫସିଛି ଫସାଫସି ମାନେ କ'ଣ? ଫସା ଜାନ କ'ଣଟା ବାଳଟା ଜାଣିଛ? ବାହାର ଆଉ କହିବିନି ହଁ ବାଳ କ'ଣ ମାନେ ଭଲ ନୁହେଁ କି? ହଁ ତାକୁ ଚାପଡ଼ା ମାରୁଛ ହେଇ ଫେରେ ଦିଦି ପରା ମେନ୍ଥି ଲ କ'ଣ ତମେ କରିଦେଲ ହଁ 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 ଆଉ ନ ପାରିଲେ ହଁ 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 ସବୁ ନା କ'ଣ? ସବୁ ହେଇଗଲା ହଁ ଆସାମ ହଁ ହଁ ଦିଦି ଓ ଏ ଦିଦି ଓ ମୋତେ ସେଟା ଦେଲ ଦିଅ ହଁ ଆସ ଦିଦି ଏଠି ଆସ ଆସ ଗୋ ଦିଦି ଦିଦି ଆସ ଗୋ ଧର ଗୋ ହଁ ଦିଦି ଚକଚ ନରମ କରିଦେଇଛ ଦିଦି ତମେ ନରମ ହେଇଯାଇଛି ନରମ କରୁଛ ଦିଦି ହଁ ଦିଦି ଦିଟା କାହିଁ ତଳେ କହିଲେ ଦେଖିଆ କ'ଣ ଦିଟା କରିଛି ପୁରା କ'ଣ ପାଇଁ ଦିଟା ଦିଟା ତ କରିଛି ଆଉ ଦିଟା ସବୁ ଜିନିଷ ଦିଟା ଦିଟା ମାନେ କ'ଣ? କ'ଣ ଦିଟା ମାନେ ଦିଟା ନୁହେଁ କି? ଆଁ ଦିଟା ମାନେ ତ ଦିଟା ଦିଦି ହଁ ଦିଦି ହଁ ହେଲୋ ଏ ଦିଦି ଓ ଦିଦି ଗୋ କ'ଣ ଏ ଦିଦି ତମେ କ'ଣ କରୁଛ ମୋତେ ଜଣା ପଡ଼ୁଛି କ'ଣ କରୁଛି? ନା କହିବେନି ଲାଜ ପଡୁଛି ହଁ ଦିଦି କୋ ଓ ଏ ଦିଦି ଓ ଦିଦି ଓ ଏଇନା ମୁଁ ବାଲାନ୍ସ କରୁଛି ତମେ ଜାଣିପାରୁଛ କ'ଣ ଜାଣିପାରିବି ମୁଁ ବାଲାନ୍ସ କରୁଛି ବାଲାନ୍ସ ବାଲାନ୍ସ କରୁଛି ବାଲାନ୍ସ ହେଲା ହଁ ଦିଦି ହଁ
एक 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 दीदी एक दीदी देखो हाँ। दीदी गली पड़ला दीदी गली पड़ला दीदी गली पड़ला ହଉ ରଖିଦିଅ ରୁହ ରୁହ ଏଇଟା ଏମିତି କରିକିରି ଦେଖିବା ଏମିତି ଯେଉଁ ସର୍କସ୍ କରନ୍ତି ମୁଁ ଦେଖିଛି ଏମିତି ଏମିତି କରିକିରି ଏମିତି କରିକିରି ମୋର ହେଉନି କ'ଣ ହେବ ନା ଜନ୍ଦା ପିମ୍ପୁଡ଼ିରେ ହେଉଛି ମୋର ହେବନି ହେବ ନା ଏମିତି କରିକିରି ଏମିତି ହେଲା ବେ ହେଉଛି ହେଲା ଏଇଟା କହିଲା ବାଳ ଗଳି ପଡ଼ିଲା ଖାଲି ଗଳି ପଡ଼ୁଛି ଖାଲି ଗଳି ପଡ଼ୁଛି ହେଲା ହେଲା ହଁ ବନ୍ଦ କରୁଛୁ হ্যাঁ রুহ ମୁଁ ଷ୍ଟାଇଲ୍ କରୁଛି ବନ୍ଦ କ'ଣ ଖାଲି ବନ୍ଦ କରିବ ହଁ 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 ଏଇଟା କହିପାରିବ ମୁଁ କ'ଣ କରିବି କ'ଣ କରିବ ଏଇଟାକୁ ମୁଁ ଗୋଟେ ଜିନିଷ କରିବି ଭାବୁଛି ଏଇଟାକୁ ମୁଁ ଏମିତି କରିକିରି ଏମିତି କରିକିରି ଏମିତି କରିକିରି ଏମିତି କରିକିରି ଏମିତି କରିକିରି ଏମିତି କରିକିରି କେମିତି ଲାଗୁଛି ଦିଦି ଭଲ ଲାଗିଲା ହଁ ଭଲ ଲାଗୁଛି ଦାଢ଼ି ଭଳିଆ ଗାଡ଼ି ବଢ଼ିଆ ହଁ ଭଲ ଲାଗିଲା ହଁ ଦିଦି ଦିଦି କୁ ଓଲୋ ଆଇ ଲଭ୍ ୟୁ I love you, I like you. I love you ଦିଦି ଥାଉ ଥାଉ ଦିଦି ଥାଉ ଏତିକି ଥାଉ